ବୁଧବାର ଦିନ ପବିତ୍ର ରାମନବମୀ ଅବସରରେ ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ପକ୍ଷରୁ ବାଲେଶ୍ୱର ଚିଡ଼ିଆପୁଲ ନିକଟରେ ଶୋଭାଯାତ୍ରାରେ ଭାଗ ନେଇଥିବା ଭକ୍ତ ଓ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଦହି ପୁଦିନା ସରବତର ଆୟୋଜନ କରାଯାଇଥିଲା। ଏଥିରେ ଟ୍ରଷ୍ଟ ସଦସ୍ୟମାନେ ରାମନବମୀ ଶୋଭାଯାତ୍ରାରେ ଭାଗ ନେଇଥିବା ସମସ୍ତ ଭକ୍ତମାନଙ୍କୁ ନିଜ ହାତରେ ପୁଦିନା ସରବତ ଅର୍ପଣ କରିଥିଲେ। ଶତାଧିକ ଭକ୍ତଙ୍କ ସମାଗମ ଜୟ ଶ୍ରୀରାମର ଧ୍ୱନି ପରିବେଶକୁ ରାମମୟ କରିଦେଇଥିଲା। ଏହି ମହତ୍ କାର୍ଯ୍ୟ ପାଇଁ ଟ୍ରଷ୍ଟ ସଭାପତି ସୁଦର୍ଶନ ଦାସ ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା ସହ ମାନବ ସେବା ହିଁ ମାଧବ ସେବା ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ପକ୍ଷରୁ ସମ୍ପାଦିକା ସୌଦାମିନୀ ସେନାପତି, ପ୍ରଦୀପ୍ତ କୁମାର ସେନାପତି, ସମୀର କୁମାର ମାଝୀ, ଲିପ୍ସା ଲେଙ୍କା, ସତ୍ୟମ କୁମାର ମିଶ୍ର, ପୂର୍ଣ୍ଣଚନ୍ଦ୍ର ନାୟକ, ନିଲେଶ ଝା, ଗୁରୁପ୍ରସାଦ ବାରିକ, ସୁବ୍ରତ କୁମାର ମହାନ୍ତି, ହରିହର ବାରିକ, ପ୍ରମୋଦ କୁମାର ରାଉତ, ଆଶିଷ କୁମାର ସାହୁ, ସନ୍ତୋଷ କୁମାର ରଣା, ଗୌରୀ ମହାନ୍ତି, ଅବିନାଶ ଦାସ, ମନୋରଞ୍ଜନ ରାଉତ, ଶଙ୍କର୍ଷଣ ଦାସ ସହିତ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ବନ୍ଧୁମାନେ ଆମ ମିଶନରେ ସାମିଲ ହୋଇ ହାତ ସହିତ ହାତ ମିଶାଇ କାମ କରିବାକୁ ଚାହାନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ଯେଉଁ ବନ୍ଧୁମାନେ ଆର୍ଥିକ ସହଯୋଗ ଦେବାକୁ ଚାହାନ୍ତି, ଏହି କ୍ୟୁ ଆର୍ କୋଡ଼୍ରେ ଦେଇପାରିବେ। ଆପଣମାନଙ୍କର ପ୍ରତ୍ୟେକଟି ଅର୍ଥ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ବିନିଯୋଗ କରାଯିବ। ଧନ୍ୟବାଦ।